ଖ୍ରୀଷ୍ଟଙ୍କ ଜଗରେ ମୋର ପ୍ରିୟ ବିଶ୍ୱାସୀଗଣ ସମସ୍ତଙ୍କୁ ଜୟ ଯୀଶୁ। ଇଚ୍ଛା ମନୁଷ୍ୟକୁ ଅନ୍ଧକାର ଦିଗକୁ କଢ଼ାଇ ନିଏ ଏବଂ ମନୁଷ୍ୟ ଅନ୍ଧ ହୋଇଯାଏ। ଯେତେବେଳେ ଗୋଟିଏ ଦରପଣରେ କିଛି ପଡ଼ିଥାଏ ସେ ନିଜର ପ୍ରତିବିମ୍ବ ଦେଖାଯାଏ ନାହିଁ ଏବଂ ଯେତେବେଳେ ପାଣି ମଇଳା ଥାଏ ଆମକୁ ଆମର ପ୍ରତିବିମ୍ବ ଦେଖାଯାଏ ନାହିଁ। ଠିକ୍ ସେହିଭଳି ଯେତେବେଳେ ମନୁଷ୍ୟ ଲାଳସା ଲୋଭ ବା ଇଚ୍ଛା କରେ ଏହା ତାକୁ ନରକ ଦିଗକୁ କଢ଼ାଇ ନିଏ। କୁଶର ସାଧୁ ଜହନ କହନ୍ତି ଯେତେବେଳେ ଗୋଟିଏ ଅନ୍ଧ ଗୋଟିଏ ଭଲ ଲୋକ ବାଟ କଢ଼ାଏ ତେବେ ଦୁହେଁ ଅନ୍ଧ ବୋଲି ଧରାଯାଏ, କାରଣ ସେମାନେ ଖାତରେ ପଡ଼ିବାର ସମ୍ଭାବନା ଥାଏ। ମନୁଷ୍ୟର ଇଚ୍ଛା ଲାଳସା ଏବଂ ଲୋଭ ନିଜକୁ ଅନ୍ଧ କରିଦିଏ ଏବଂ ମନୁଷ୍ୟର ଆତ୍ମାକୁ ଅନ୍ଧକାର ଦୁନିଆକୁ କଢ଼ାଇ ନିଏ। ମୋହମାୟା ଦୁନିଆରେ ମନୁଷ୍ୟ ଡୁବିଯାଏ ଏବଂ ନିଜକୁ ଅନ୍ଧକାର ଦୁନିଆକୁ କଢ଼ାଇ ନିଏ। ଅବଶେଷରେ ନିଜେ ଅନ୍ଧ ହୋଇଯାଏ ଏବଂ ନିଜକୁ ଅନ୍ଧ ବୋଲି ଭାବିନିଏ। ଯେତେବେଳେ ଆମ ଆଖିରେ କିଛି ଫସିଯାଏ ଏହା ଆମକୁ ଯନ୍ତ୍ରଣା ଦିଏ ଏବଂ ଆମେ କିଛି ଦେଖିପାରୁନାହୁଁ। ସୁନ୍ଦରତା ଆଲୁଅ ଏବଂ ଲାଳସା ଇଚ୍ଛା ଲୋଭ ସବୁ କାଠ ଯେମିତି ଚୁଲିରେ ଜଳିଲା ଭଳି ଜଳିଯାଏ। ଯେଉଁ ମଣିଷ ଇଚ୍ଛା ଲାଳସା ଓ ଲୋଭ କରେ କୁଶର ସାଧୁ ଜହନ କହନ୍ତି ସେ ଯେପରି ମାଛ ପାଣିରେ ରହି ଆଲୁଅକୁ ଆକର୍ଷିତ ହୋଇଥାଏ କିନ୍ତୁ ଜାଣିନଥାଏ କେଉଟ ତାକୁ ଧରି ନେବ। କାରଣ ମାଛ ଯେତେବେଳେ ଆଲୁଅକୁ ଆସେ ତାକୁ କିଛି ଦେଖାଯାଏ ନାହିଁ ଏବଂ କେଉଟ ତାକୁ ଧରି ନିଏ। ଠିକ୍ ସେହିଭଳି ମନୁଷ୍ୟ ଯେତେବେଳେ ଜାଣି ଶୁଣି ଇଚ୍ଛା ଲାଳସା ଓ ଲୋଭ କରେ ସେ ଅନ୍ଧକାର ଦୁନିଆକୁ ଯାତ୍ରା କରେ ଏବଂ ତା ପାଇଁ ମୃତ୍ୟୁ ସୁନିଶ୍ଚିତ ଓ ସେ ନିଜେ ଜାଣିଶୁଣି ଅଗ୍ନିକୁଣ୍ଡରେ ପଡ଼ିଥାଏ। ରାଜା ଦାବିଦ ଈଶ୍ୱରଙ୍କ ଦ୍ୱାରା ଜ୍ଞାନ ଭଣ୍ଡାର ଲାଭ କରିଥିଲେ କିନ୍ତୁ ଇଚ୍ଛା ଲାଳସା ଲୋଭ ତାଙ୍କୁ ଅନ୍ଧ କରିଦେଇଥିଲା। ସେ କେବଳ ଗୋଟିଏ ସ୍ତ୍ରୀ ପାଇଁ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥିଲେ। ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ ଏବଂ ଭଲକୁ ଛାଡ଼ି ଖରାପ ଦିଗକୁ ଗତି କରେ ଦିନର ଆଲୁଅକୁ ଅନ୍ଧକାର ବୋଲି ଭାବିନିଏ ଏବଂ ନରକରେ ଲୀନ ହୁଏ। ତେବେ ଆସନ୍ତୁ ଆମ୍ଭେମାନେ ଯେତେବେଳେ କୁଶର ସାଧୁ ଜହରଙ୍କର ନବେନା ଦିନମାନଙ୍କରେ ଅଛୁ ଆମେ କୁଶର ସାଧୁ ଜହରଙ୍କ ଜରିଆରେ ଈଶ୍ୱରଙ୍କ ଅଶେଷ ଆଶୀଷ ଭିକ୍ଷା କରିବା ଏବଂ ନିଜର ଜୀବନକୁ ଈଶ୍ୱରଙ୍କ ଦୁନିଆକୁ କଢ଼ାଇ ନେବା। ସମସ୍ତଙ୍କୁ ଜୟ ଯୀଶୁ।